କଥାରେ ଅଛି ରଖେ ହରି ତ ମାରିକି। ମୃତ୍ୟୁ ସହ ସଂଗ୍ରାମ କରୁଥିବା ପୂଜା ପାଇଛନ୍ତି ନୂଆ ଜୀବନ। ଶରୀରର 70% ପୋଡ଼ି ଯାଇଥିବା ବେଳେ ବଞ୍ଚିବେ ନା ମରିବେ ସେହିଭଳି ଅବସ୍ଥା ଥିଲା। ହେଲେ ଏସ୍ସିବି ଡାକ୍ତରଙ୍କ ସଫଳ ଅସ୍ତ୍ରୋପଚାର ଓ ଚିକିତ୍ସା ପରେ ସେ ମୃତ୍ୟୁ ମୁଖରୁ ଫେରି ଆସିଛନ୍ତି। ଏହି ହେଉଛନ୍ତି ଗଞ୍ଜାମ ଜିଲ୍ଲା ବଡ଼ଖାଳିର ପୂଜା ସେଠୀ। 2019 ସଞ୍ଜ ଆଳତି ଦେବା ସମୟରେ ହଠାତ୍ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଶରୀରର 70% ପୋଡ଼ି ଯାଇଥିବା ବେଳେ ପ୍ରଥମେ ତାଙ୍କୁ ଆସିକା ଏବଂ ପରେ ଏମ୍କେସିଜି ନିଆଯାଇଥିଲା। ସେ ଠିକ୍ ଭାବରେ ଚଲାବୁଲା କରିପାରୁନଥିଲେ କି ଖାଇପାରୁନଥିଲେ, ଏପରିକି ବେକ ଓ ଛାତିରେ ନିଆଁ ଲାଗିଯାଇଥିବାରୁ ମୁଣ୍ଡ ଉପରକୁ କରି ଚାହିଁ ମଧ୍ୟ ପାରୁନଥିଲେ। ଏଭଳି ସ୍ଥିତିରେ ଝିଅକୁ ଠିକ୍ କରିବା ପାଇଁ ଗୁଡ଼ାଏ ଟଙ୍କାର ଆବଶ୍ୟକତା ରହିଥିବା ବେଳେ ପୂଜାଙ୍କ ଦିନ ମଜୁରିଆ ପରିବାର ପକ୍ଷେ ଏହା ସମ୍ଭବ ନଥିଲା। ଏସ୍ସିବି ମେଡିକାଲର ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ପୂଜା ପହଞ୍ଚିବା ପରେ ତାଙ୍କୁ ବଞ୍ଚାଇବା ପାଇଁ ଏଠାକାର ଡାକ୍ତରୀ ଟିମ୍ ଲାଗିପଡ଼ିଥିଲେ। ପ୍ରଥମେ ପୂଜାର ଓଜନ ବଢ଼ାଇବା ପାଇଁ ପ୍ରଚେଷ୍ଟା ହେଲା, ଆଉ ତାଙ୍କ ଶରୀରର ଓଜନ ବଢ଼ିବା ପରେ ଅସ୍ତ୍ରୋପ୍ରଚାର କରାଯାଇଥିଲା। ଗୋଟିଏ କି ଦୁଇଟି ନୁହେଁ, ବିଭିନ୍ନ ପର୍ଯ୍ୟାୟରେ ଏସ୍ସିବି ମେଡିକାଲର ଡାକ୍ତରୀ ଟିମ୍ ପୂଜାର ଅସ୍ତ୍ରୋପ୍ରଚାର 3-3 ଥର କରିବା ପରେ ପୂଜା ଏବେ ପାଇଛନ୍ତି ବଞ୍ଚିବା ପାଇଁ ଏକ ନୂଆ ରାହା। ଧୂପ ଦେଉଥିଲି, ମାଚିସ୍ କାଟି ପଡ଼ିବି ଜଳି ବୋଲି, ଜଳୁ ବେଶୀ ଜଳିଗଲା, ବହୁତ କଷ୍ଟରୁ ବାହାରିବ, ସେଥିରେ ପାଣି ପକାଇଲି, ନିଭେରେ ଗଲି, ବେଶ ପଡ଼ିଗଲି। ତାପରେ ସେଇଠୁ ଆସ୍କେ ନେଲେ, ଆସ୍କେ ବାଉଡ଼ି ଦେଲି, ବରହମପୁର ନେଲି, ବରହମପୁର ରଖିଲେ ସେଥିରେ କଟକାଇଲି, ଦେଖିପାରୁନଥିଲି, ଖାଇପାରୁନଥିଲି, କିଛି କରିପାରୁନଥିଲି। ଥରେ ଏବେ ଅପରେସନ୍ରୁ ଦେଖିପାରୁଛି, ଖାଇପାରୁଛି, ଚାଲିପାରୁଛି, ସବୁ କରିପାରୁଛି। ତାକୁ ପ୍ରଥମେ ଅପରେସନ୍ କରିବା ପସିବୁଲ୍ ନଥିଲା, ପ୍ରଥମେ ତା'ର ନ୍ୟୁଟ୍ରିସନ୍ ବଢ଼ିବା ଆମର ମେନ୍ ଉଦ୍ଦେଶ୍ୟ ଥିଲା। ତାକୁ ଟ୍ୟୁବ୍ ଦେଇକି ଫିଡ଼ିଂ ଦେଇକି ଆମେ ତା'ର ଓଜନ କିଛିଟା ବଢ଼େଇଲୁ, ଯେତେବେଳେ ସେ ସକ୍ଷମ ହେଲା ନା ସେସିଆ ନେବା ପାଇଁ, ତାପରେ ଆମେ 2ଟା ସ୍ଟେଜ୍ରେ ତା'ର ଅପରେସନ୍ କଲୁ। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ତା'ର ଅପରେସନ୍ ପୂର୍ବ ପିକ୍ଚର୍ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ସେ ଏମିତି କଣ୍ଡିସନ୍ରୁ ଫେରିଛି ବୋଲି। ସେ ଆମ ପାଖରେ 3 ମାସରୁ ଅଧିକା ରହିଲାଣି, ଆଉ ତା ପାଇଁ ଅଧିକା ଆଟେନସନ୍ ଆମେ ଏଇଥିପାଇଁ ଦେଇପାରିଲୁ ଯେ କୋଭିଡ଼ ପାଇଁ ଯେଉଁ ରୁଟିନ୍ ପ୍ରୋସିଡ଼ିଓର ସବୁ ବନ୍ଦ ନେଇଗଲା, ତାକୁ ବି ଅଧିକ ସମୟ ଆଉ ଅଧିକ ଏନର୍ଜି ଦେଇପାରିଲୁ, ଯାହାଫଳରେ ବି ସେ ବହୁତ ଭଲ ରେଜଲ୍ଟ ପାଇପାରିଲା। ନାବାଳିକାଙ୍କ ବାପା ସୁରଟରେ ଦାଦନ ଖଟୁଥିବା ବେଳେ ମା ଗାଁରେ ପର ଘରେ ମୂଲ ଲାଗିଲେ ଘର ଚଳେ। ଝିଅର ଶରୀରର ଅଧିକାଂଶ ଭାଗ ପୋଡ଼ିବା ପରେ ପରିବାର ଲୋକେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲେ, ଆଉ ଏବେ ଝିଅ ନୂଆ ଜୀବନ ପାଇଥିବାରୁ ବାପା ମାଙ୍କ ମୁହଁରେ ହସ ଫୁଟିଛି। ଏସ୍ସିବି ମେଡିକାଲର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ପ୍ରାୟ 3 ମାସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ପର୍ଯ୍ୟାୟକ୍ରମେ ଅସ୍ତ୍ରୋପ୍ରଚାର ଯୋଗୁଁ ପୂଜା ନୂଆ ଜୀବନ ପାଇପାରିଛନ୍ତି ବୋଲି କହିଛନ୍ତି ଏସ୍ସିବି ମେଡିକାଲ ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବିଭାଗୀୟ ମୁଖ୍ୟ ଡାକ୍ତର ଅନ୍ନଦା ପ୍ରସାଦ ପଟ୍ଟନାୟକ। କିନ୍ତୁ ଏହି କେସ୍ରେ ଗୋଟେ ଟିମ୍ ଏଫର୍ଟ ଯୋଗୁଁ ତା'ର ନ୍ୟୁଟ୍ରିସନାଲ ଇମ୍ପ୍ରୁଭମେଣ୍ଟ କରାଯାଇ, ତା'ର ବ୍ଲଡ଼ ହିମୋଗ୍ଲୋବିନ୍ ସବୁକିଛି ରେଜ୍ କରାଯାଇ, ତାକୁ ବିଭିନ୍ନ ଷ୍ଟେଜ୍ରେ ତାକୁ ଅପରେସନ୍ କରାହେଇଛି ଏବଂ ଫାଇନାଲ ରେଜଲ୍ଟ ଭଲ ଆସିଛି। ସୋ ଏ ପ୍ରକାର ଆମ ସୋସାଇଟିରେ ବହୁତ ପେସେଣ୍ଟ ଅଛନ୍ତି, କିନ୍ତୁ ଯଦି ସେମାନେ ଏର୍ଲି ଆସିପାରନ୍ତି ଏବଂ ସେମାନଙ୍କ ପ୍ରତି ଯଦି ଗୋଟେ ଆଟେନସନ୍ ଦିଆଯାଏ ପ୍ରପର୍ଲି, ତେବେ ଡେଫିନେଟଲି ସେମାନେ ଭଲ ହେଇକି ସୋସାଇଟିରେ ଚଳିବେ। ପୂଜାର ଅବସ୍ଥା ପ୍ରଥମେ ଯେଭଳି ଥିଲା, ଏସ୍ସିବି ମେଡିକାଲର ଡାକ୍ତରୀ ଟିମ୍ ଦ୍ୱାରା 3 ମାସର ଅକ୍ଲାନ୍ତ ପରିଶ୍ରମ ପରେ ତାଙ୍କ ଶରୀରର ଢେର ଉନ୍ନତି ଘଟିଛି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।